ପ୍ରକୃତିର ବିରଳ ଦୃଶ୍ୟ ତୁଳସୀ ଗଛରେ ଫୁଟିଲା ମନ୍ଦାର ଫୁଲ ଭଣ୍ଡାରୀ ପୋଖରୀ ବ୍ଲକରେ ଥିବା ରାଜେନ୍ଦ୍ରପୁର ପଞ୍ଚାୟତର ସାରାପାଟଣା ସାହିରେ ଆଜି ଦେଖିବାକୁ ମିଳିଛି ଏମିତି ଏକ ବିରଳ ଦୃଶ୍ୟ ଏକ ତୁଳସୀ ଗଛରେ ମନ୍ଦାର ଫୁଲ ଫୁଟିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା ସେଠାକାର ସ୍ଥାନୀୟ ଲୋକେ ଖବର ପାଇବା ମାତ୍ରେ ସେଠାରେ ପହଞ୍ଚି ପୂଜା ଅର୍ଚ୍ଚନା କରିଥିଲେ ବର୍ତ୍ତମାନ ସେଠାକାର ବାସିନ୍ଦାଙ୍କ ମନରେ ଏ ନେଇ କୋଳାହଳ ସୃଷ୍ଟି ହୋଇଛି ଏହା ଭଗବାନଙ୍କର କୌଣସି ଅଲୌକିକ ଶକ୍ତି ନା ଆଉ କିଛି ସେ ନେଇ ନାନା କଳ୍ପନା ଜଳ୍ପନା ଲାଗିଛି କଂଗ୍ରେସ ନେତା ଶଶି ଥରୁରଙ୍କ ପତ୍ନୀ ସୁନନ୍ଦା ପୁଷ୍କର ମୃତ୍ୟୁ ମାମଲାରେ ଦିଲ୍ଲୀ କୋର୍ଟ ଆଜି ଶଶି ଥରୁରଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ଦିଲ୍ଲୀର ରାଉସ ଆଭେନ୍ୟୁ କୋର୍ଟ ସୁନନ୍ଦା ପୁଷ୍କର ମୃତ୍ୟୁ ମାମଲାରେ ଶଶି ଥରୁରଙ୍କୁ ଦୋଷମୁକ୍ତ କରିଛନ୍ତି କୋର୍ଟଙ୍କ ରାୟକୁ ସ୍ୱାଗତ କରି ଶଶି ଥରୁର କହିଛନ୍ତି କି 7 ବର୍ଷର ସଂଘର୍ଷ ପରେ ତାଙ୍କୁ ଆଶ୍ୱସ୍ତି ମିଳିଛି ଉଲ୍ଲେଖଯୋଗ୍ୟ ଯେ ସୁନନ୍ଦା ପୁଷ୍କରଙ୍କ ମୃତ୍ୟୁ 2014 ଜାନୁଆରୀ 17 ତାରିଖରେ ଏକ ବଡ଼ ହୋଟେଲରେ ହୋଇଥିଲା ତାଙ୍କର ମୃତ୍ୟୁର କିଛିଦିନ ପୂର୍ବରୁ ସୁନନ୍ଦା ଅଭିଯୋଗ କରିଆସୁଥିଲେ କି ତାଙ୍କ ସ୍ୱାମୀ ଶଶି ଥରୁରଙ୍କର ଜଣେ ପାକିସ୍ତାନୀ ସାମ୍ବାଦିକଙ୍କ ସହ ଅନୈତିକ ସମ୍ପର୍କ ରହିଛି ସୁନନ୍ଦାଙ୍କ ମୃତ୍ୟୁ ପରେ ଦିଲ୍ଲୀ ପୁଲିସ ଶଶି ଥରୁରଙ୍କ ନାମରେ ଧାରା 307, 498A ମାମଲା ରୁଜୁ କରିଥିଲା ସ୍ତ୍ରୀଙ୍କୁ ଆତ୍ମହତ୍ୟା ପାଇଁ ଉସ୍କାଇବା ଓ ତାଙ୍କ ଉପରେ ଅମାନବୀୟ ଅତ୍ୟାଚାର କରିବା ଭଳି ଅଭିଯୋଗ ଦାଖଲ କରିଥିଲା ଦିଲ୍ଲୀ ପୋଲିସ ଏହି ମାମଲାରେ ପାକିସ୍ତାନୀ ସାମ୍ବାଦିକା ମେହର ତରାଙ୍କ ନାମ ବି ଆସିଥିଲା କେନ୍ଦ୍ରାପଡ଼ାରେ ଖରସ୍ରୋତା ଆନ୍ଦୋଳନକାରୀଙ୍କର ଅଭିନବ ପ୍ରତିବାଦ ଖରସ୍ରୋତା ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ସୁବାଶିଷ ଷଡ଼ଙ୍ଗୀ ନାମକ ଜଣେ ଯୁବକ ଆଜି ଲଣ୍ଡା ହୋଇଛନ୍ତି ଜିଲ୍ଲାପାଳଙ୍କର ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ଯୁବକ ଜଣକ ଲଣ୍ଡା ହୋଇଛନ୍ତି ପ୍ରକଳ୍ପକୁ ବିରୋଧ କରି ଏଠାରେ ଅନଶନ ଚଳାଇଥିବା ପରିବେଶବିତ୍ ଶ୍ରୀକାନ୍ତଙ୍କୁ ଅଗଷ୍ଟ 15 ତାରିଖ ଦିନ ପୋଲିସ ଜୋର ଜବରଦସ୍ତ ଉଠାଇ ନେଇଥିଲା ପୋଲିସର ଏହି କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ସେ ଲଣ୍ଡା ହୋଇଥିବା ସୁବାଶିଷ ନିଜ ପ୍ରତିକ୍ରିୟାରେ କହିଛନ୍ତି ଅନ୍ୟପକ୍ଷରେ ଖରସ୍ରୋତାରେ ଏହି ପ୍ରକଳ୍ପକୁ ନେଇ ବିରୋଧ ଜାରି ହେବ ବୋଲି ସେ କହିଛନ୍ତି ମହିଳାମାନେ ଏବେ ଜାତୀୟ ପ୍ରତିରକ୍ଷା ଏକାଡେମୀ ବା NDA ପ୍ରବେଶିକା ପରୀକ୍ଷାରେ ସାମିଲ ହୋଇପାରିବେ ଆଜି ଏନେଇ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ ମହିଳାମାନଙ୍କୁ NDA ପରୀକ୍ଷାରେ ଭାଗ ନେବାର ସୁଯୋଗ ଦେଉନଥିବାରୁ ବୁଧବାର ସୁପ୍ରିମକୋର୍ଟ ଭାରତୀୟ ସେନାକୁ ନିନ୍ଦା କରିଛନ୍ତି ସେନାର ନୀତିଗତ ନିଷ୍ପତ୍ତିକୁ ଲିଙ୍ଗଗତ ଭେଦଭାବ ବୋଲି କହିଛନ୍ତି ସୁପ୍ରିମକୋର୍ଟ ତେଣୁ ସେପ୍ଟେମ୍ବର 5ରେ ଧାର୍ଯ୍ୟ ହୋଇଥିବା NDA ପରୀକ୍ଷା ଦେବାକୁ କୋର୍ଟ ମହିଳାମାନଙ୍କୁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ କହିଛନ୍ତି ଯେ ନାଁ ଲେଖା କୋର୍ଟର ଅନ୍ତିମ ନିର୍ଦ୍ଦେଶ ଅନୁଯାୟୀ ହେବ ଜଷ୍ଟିସ୍ ସଞ୍ଜୟ କିଶନ କୌଲ ଓ ଜଷ୍ଟିସ୍ ହୃଷିକେଶ ରାୟଙ୍କ ଖଣ୍ଡପୀଠ କୁସ୍ କାଲରକା ରିଟ୍ ପିଟିସନ ଉପରେ ଶୁଣାଣି କରି ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି ଏହା ପୂର୍ବରୁ ଅନେକ ଥର ମହିଳାଙ୍କୁ ଏହି ପ୍ରବେଶିକା ପରୀକ୍ଷା ପାଇଁ ଅନୁମତି ଦେବାକୁ ଦାବି ହୋଇଆସୁଥିଲା ବିରାଟକାୟ ବାଘ ଚମଡ଼ାକୁ ଜବତ କଲା ବନ ବିଭାଗ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଦୀର୍ଘଦିନ ପରେ ସଫଳ ହୋଇଛି ନବରଙ୍ଗପୁର ବନ ବିଭାଗ ସୂଚନାଯୋଗ୍ୟ ନବରଙ୍ଗପୁର ଜିଲ୍ଲା ବନଖଣ୍ଡ ଅଧିକାରୀ ମକରଧନଜୀ ରାଓ ସେଙ୍କର ନିର୍ଦ୍ଦେଶରେ ରାୟଗଡ଼ ବନାଞ୍ଚଳ ଅଧିକାରୀ ସୁକୁମାର ଦୁଃଖୁଙ୍କ ନେତୃତ୍ୱରେ ରାୟଗଡ଼ ଷ୍ଟାଫ୍ ଓ ସ୍ୱତନ୍ତ୍ର ସ୍କ୍ୱାଡ୍ ଉମରକୋଟ ଷ୍ଟାଫ୍ ମିଳିତ ଉଦ୍ୟମରେ ଗୋଟିଏ ବାଘ ଚମଡ଼ା ଧରିବା ପାଇଁ ଯୋଜନା କରାଯାଇଥିଲା ପୂର୍ବରୁ ତଥ୍ୟ ଅନୁସାରେ ବାଘ ଚମଡ଼ା ବେପାରୀଙ୍କର ଗତିବିଧି ଦୀର୍ଘ 1 ମାସ ନିରୀକ୍ଷଣ କରାଯାଉଥିଲା ଗତକାଲି ଖବର ପାଇ ବୀରପୁର ଜଙ୍ଗଲରେ ଅତର୍କିତ ଚଢ଼ାଉ କରିବା ପରେ ବାଘ ଚାଲିଥିବା ବ୍ୟାଗ୍ଟି ଛାଡ଼ି ବେପାରୀମାନେ ଦୌଡ଼ି ପଳାଇଥିଲେ ପୁଣିଥରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି କରାଯାଇଛି ତୈଳ କମ୍ପାନୀ ଦ୍ୱାରା ଘରୋଇ ଗ୍ୟାସ୍ ସିଲିଣ୍ଡରର ଦାମ 25 ଟଙ୍କା ବୃଦ୍ଧି କରାଯାଇଛି ଏହା ପୂର୍ବରୁ ଜୁଲାଇ ମାସରେ ବି ଗ୍ୟାସ୍ ସିଲିଣ୍ଡର ଦାମ 25 ଟଙ୍କା 50 ପଇସା ବୃଦ୍ଧି କରାଯାଇଥିଲା ଏବେ ଗ୍ୟାସ୍ ସିଲିଣ୍ଡରର ଦର ବୃଦ୍ଧି ଫଳରେ ଦିଲ୍ଲୀରେ 14.2 କିଲୋଗ୍ରାମ ସିଲିଣ୍ଡର ଦାମ 869.50 ଟଙ୍କା ହୋଇଛି ଉଲ୍ଲେଖଯୋଗ୍ୟ ଯେ ତୈଳ କମ୍ପାନୀମାନେ ପ୍ରତ୍ୟେକ ମାସ LPG ସିଲିଣ୍ଡର ଦାମ ଉପରେ ସମୀକ୍ଷା କରି ଦାମ ବୃଦ୍ଧି ଓ ହ୍ରାସ ନେଇ ନିଷ୍ପତ୍ତି ନେଉଛନ୍ତି ପ୍ରତି ରାଜ୍ୟରେ ଟ୍ୟାକ୍ସ ଅଲଗା ଅଲଗା ଥିବାରୁ ବିଭିନ୍ନ ରାଜ୍ୟରେ ଏହାର ଦାମ ଅଲଗା ଅଲଗା ରହିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ପୋଲିସକୁ ସଫଳତା ବିଭିନ୍ନ ସମୟରେ ଲୋକଙ୍କଠାରୁ ଗାଡ଼ିରୁ ଡିକି ଭାଙ୍ଗି ଟଙ୍କା ଲୁଟ୍ କରୁଥିବା 4 ଲୁଟେରାକୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି ଲୁଟେରାଙ୍କଠାରୁ ମିଳିଥିବା ଟଙ୍କାକୁ ଅଭିଯୋଗକାରୀକୁ ଫେରାଇବାରେ ସଫଳ ହୋଇଛି ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଗତ 13 ତାରିଖ ଶୁକ୍ରବାର ଦିନ ଧର୍ମଗଡ଼ ଥାନା ଆମ୍ବଗୁଡ଼ାର ଉଦବ ସୁନାନି ନାମକ ଜଣେ ବ୍ୟବସାୟୀ ଷ୍ଟେଟ୍ ବ୍ୟାଙ୍କରୁ 1,09,000 ଟଙ୍କା ଉଠାଇ ବ୍ୟାଙ୍କରୁ ବାହାରିବା ସମୟରେ ଟଙ୍କାକୁ ଝାମ୍ପି ନେଇଥିଲେ ଏନେଇ ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତିଙ୍କର ଅଭିଯୋଗ CCTV ଫୁଟେଜକୁ ଆଧାର କରି ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହେବା ସହ ସେମାନଙ୍କଠାରୁ ଲୁଟ୍ରେ ବ୍ୟବହୃତ 2ଟି ଗାଡ଼ି ମୋବାଇଲ୍ ଲୁଟ୍ କରିଥିବା ସାମଗ୍ରୀ ଓ ନଗଦ ଟଙ୍କା ଜବତ କରିଛି ଜଷ୍ଟିସ୍ ବିଭି ନାଗରତ୍ନା 2027ରେ ଦେଶର ପ୍ରଥମ ମହିଳା ପ୍ରଧାନ ବିଚାରପତି ହେବେ ଆଜି ଏ ନେଇ ସୂଚନା ମିଳିଛି ଜଷ୍ଟିସ୍ ବିଭି ନାଗରତ୍ନା କର୍ଣ୍ଣାଟକ ହାଇକୋର୍ଟରେ ଏବେ ବିଚାରପତି ଅଛନ୍ତି ସେ ସୁପ୍ରିମକୋର୍ଟର ପୂର୍ବ ମୁଖ୍ୟ ବିଚାରପତି ଜଷ୍ଟିସ୍ EM ଭେଙ୍କଟରମେୟାଙ୍କ କନ୍ୟା
ଜଷ୍ଟିସ୍ ନାଗରତ୍ନା କର୍ଣ୍ଣାଟକରେ କମର୍ସିଆଲ ଏବଂ ସାମ୍ବିଧାନିକ ଆଇନର ବ୍ୟାଖ୍ୟା କରି ଅନେକ ମହତ୍ତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ତାଙ୍କ ପିତା ପୂର୍ବ ଜଷ୍ଟିସ୍ ଭେଙ୍କଟରମେୟ 1999 ଜୁନ 19 ତାରିଖରୁ 1999 ଡିସେମ୍ବର ମାସ ପର୍ଯ୍ୟନ୍ତ ଭାରତୀୟ ଉଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି ଭାବେ ପଦଭାର ସମ୍ଭାଳିଥିଲେ। ଦୁର୍ଘଟଣାଗ୍ରସ୍ତ ହେଲା ଭଦ୍ରକ ବିଧାୟକଙ୍କ ଗାଡ଼ି। ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ଏହି ଦୁର୍ଘଟଣାରେ ଗାଡ଼ି କ୍ଷତିଗ୍ରସ୍ତ ହୋଇଥିବା ବେଳେ ବିଧାୟକ ସୁରକ୍ଷିତ ଥିବାର ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ଭୁବନେଶ୍ୱରରୁ ଭଦ୍ରକ ଯିବା ବାଟରେ ଯାଜପୁର ଜିଲ୍ଲା ଜରକା ନିକଟରେ ଏକ ଟ୍ରକ୍ ଦୁର୍ଘଟଣା ହୋଇଥିବାର ସୂଚନା ମିଳିଛି। ଜରକା ଛକ ନିକଟରେ ଦୁର୍ଘଟଣା ହେବା ପରେ ଗାଡ଼ିଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ତେବେ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ନିକଟସ୍ଥ ମେଡିକାଲରେ ପ୍ରାଥମିକ ଚିକିତ୍ସା ଦିଆଯାଇଛି। ଗାଡ଼ିର ଡ୍ରାଇଭର ଓ ବିଧାୟକଙ୍କର ସହଯୋଗୀ ମଧ୍ୟ ସୁରକ୍ଷିତ ଅଛନ୍ତି। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ତଥା ବ୍ୟବସାୟୀ ରାଜ କୁନ୍ଦ୍ରା ସାଇବର ସମ୍ବନ୍ଧୀୟ ପର୍ଣ୍ଣୋଗ୍ରାଫି ମାମଲାରେ ବମ୍ବେ ହାଇକୋର୍ଟରୁ ଆଶ୍ୱସ୍ତି ପାଇଛନ୍ତି। ବମ୍ବେ ହାଇକୋର୍ଟ ଶିଳ୍ପାଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ ମଧ୍ୟବର୍ତ୍ତୀକାଳୀନ ସହାୟତା ପ୍ରଦାନ କରିଛନ୍ତି ଏବଂ ଅଗଷ୍ଟ 25 ତାରିଖ ପର୍ଯ୍ୟନ୍ତ ତାଙ୍କ ଜାମିନ ଶୁଣାଣି ସଂରକ୍ଷିତ ରଖିଛନ୍ତି। ସୂଚନାଯୋଗ୍ୟ 2020 ମସିହାରେ ରାଜ କୁନ୍ଦ୍ରା ସାଇବର ପୋଲିସ ଦ୍ୱାରା ପଞ୍ଜୀକୃତ ହୋଇଥିବା ମାମଲାରେ ଜାମିନ ଲାଗି ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଗତଥର ତାଙ୍କ ଜାମିନ ଆବେଦନକୁ କୋର୍ଟ ଖାରଜ କରିଥିଲେ। ଏହା ବିରୋଧରେ ରାଜ କୁନ୍ଦ୍ରା ହାଇକୋର୍ଟରୁ ଜାମିନ ପାଇଁ ପୁଣି ଆବେଦନ କରିଥିଲେ। ବର୍ତ୍ତମାନ କୋର୍ଟ ତାଙ୍କୁ ମଧ୍ୟବର୍ତ୍ତୀକାଳୀନ ଆଶ୍ୱସ୍ତି ଦେଇଛନ୍ତି ଏବଂ ତାଙ୍କ ଜାମିନ ଆବେଦନ ଅଗଷ୍ଟ 25 ତାରିଖରେ ଶୁଣାଣି ହେବ।